ନମସ୍କାର ବନ୍ଧୁମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ଭିଡ଼ିଓଟା ଟିକେ ଅଲଗା। ଆଜି ମୁଁ କୌଣସି ଜାଗା ବୁଲିବାକୁ ଯାଇନି କିମ୍ବା କୌଣସି ଅଲଗା ଜିନିଷ ଦେଖାଇବା ପାଇଁ ଭିଡ଼ିଓଟି କରୁନି। ଆଜି ଏଠାରେ ସାଇ ପରିବାର ପକ୍ଷରୁ ବୋଲବମ୍ ଭକ୍ତମାନଙ୍କ ପାଇଁ ପ୍ରସାଦ ବଣ୍ଟନର ବ୍ୟବସ୍ଥା କରାଯାଇଛି। ସେହି କାର୍ଯ୍ୟକ୍ରମର କିଛି ଦୃଶ୍ୟ ଆଜି ଆପଣମାନଙ୍କୁ ଦେଖାଇବି। ଆଜି ପ୍ରାୟ 4ଟା ସମୟରେ ଏଠାରେ ପ୍ରସାଦ ବଣ୍ଟନ ଆରମ୍ଭ ହୋଇଥିଲା, କିନ୍ତୁ ସବୁ ଆରେଞ୍ଜମେଣ୍ଟ ଠିକ୍ ଭାବରେ ହେଇଯାଇଥିଲା। ସେଇଟା ହିଁ ଭଲ ଲାଗିଲା। ଆରମ୍ଭରେ ଭକ୍ତମାନଙ୍କ ଭିଡ଼ ସେତେ ଅଧିକ ନଥିଲା। ଧୀରେ ଧୀରେ ଲୋକମାନେ ଆସୁଥିଲେ ଏବଂ ପ୍ରସାଦ ନେଇ ଯାଉଥିଲେ। ଆପଣମାନେ ପ୍ରଥମେ ଏଠାରେ ପୁରା ବ୍ୟବସ୍ଥାଟା ଦେଖନ୍ତୁ। ଏଠାରେ ଗୋଟିଏ ଛୋଟ ଟେଣ୍ଟ କରାଯାଇଥିଲା, ଯେଉଁଥିରେ ସାଇ ପରିବାରର ବ୍ୟାନର ଲାଗିଥିଲା। ଉପରେ ସାଇ ପରିବାର ବ୍ୟାନର ଲଗାଯାଇଛି ଏବଂ ତଳେ ଭକ୍ତମାନଙ୍କ ପାଇଁ ପ୍ରସାଦ ଦିଆଯାଉଛି। ଆରେଞ୍ଜମେଣ୍ଟଟି ଏକଦମ ସୁନ୍ଦର ଭାବରେ ବ୍ୟବସ୍ଥା କରାଯାଇଥିଲା। ପ୍ରସାଦରେ ଆଜି ପଲାଉ, ଆଳୁ ମଟର ତରକାରୀ, କଦଳୀ, ଲଡ଼ୁ ଆଉ ବିସ୍କୁଟ ଆଦି ଦିଆଯାଇଥିଲା। ଏତେ ସବୁ ଆରେଞ୍ଜମେଣ୍ଟ ଭିତରେ ବି ମୋତେ ସୁଯୋଗ ମିଳିଥିଲା ଏହି କାର୍ଯ୍ୟକ୍ରମରେ ନିୟୋଜିତ ହେବା ପାଇଁ। ସେଇଟା ହିଁ ମୋତେ ବହୁତ ଖୁସିରେ ପ୍ରଦାନ କରୁଥିଲା। ଭିଡ଼ିଓରେ ଦେଖୁଥିବେ, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ଏଭଳି କାର୍ଯ୍ୟରେ ଯେବେ ବି ସୁଯୋଗ ମିଳେ, ଆପଣ ସାହାଯ୍ୟ କରନ୍ତୁ। ଦେଖିବେ, ଆପଣଙ୍କୁ ମଧ୍ୟ ଖୁସି ଅନୁଭବ ହେବ। ଆପଣମାନେ ଦେଖୁଥିବେ, କିଛି ଲୋକ ଆସି ପ୍ରସାଦ ନେଉଛନ୍ତି, କେହି ପ୍ଲେଟ୍ ନେଉଛନ୍ତି, କେହି ପ୍ରସାଦ ଖାଉଛନ୍ତି ଏବଂ କେହି ପୁଣି ନିଜ ଯାତ୍ରାରେ ଆଗକୁ ବଢ଼ି ଯାଉଛନ୍ତି। ବୋଲବମ୍ ଭକ୍ତମାନେ ଏହି ସମୟରେ ଯାତ୍ରା କରୁଥିବାରୁ ରାସ୍ତାରେ ଏଭଳି ପ୍ରସାଦ ବ୍ୟବସ୍ଥା ହେଲେ ସେମାନଙ୍କୁ ମଧ୍ୟ ବହୁତ ସୁବିଧା ହୋଇଥାଏ। ଟିକେ ରାସ୍ତାରେ ଯାଉଥିବା ସମୟରେ ଅଟକିଲେ, ପ୍ରସାଦ ଖାଇଲେ, ଟିକିଏ ବସିଲେ ଏବଂ ପୁଣି ନିଜ ଯାତ୍ରାରେ ବାହାରିଗଲେ। ମୁଁ ମଧ୍ୟ ଆଜି ଏଠାରେ ପ୍ରସାଦ ବଣ୍ଟନ କରିବାରେ ସାହାଯ୍ୟ କରିବାର ସୁଯୋଗ ପାଇଲି। ଆମେ ସାଧାରଣତଃ ଅନେକ ସମୟରେ ଅନ୍ୟମାନଙ୍କୁ କିଛି ଦେବା କିମ୍ବା ସାହାଯ୍ୟ କରିବା ବିଷୟରେ ଭାବୁ, କିନ୍ତୁ ସମୟ ମିଳିନଥାଏ। ଆଜି ମୋତେ ଏଠାରେ ନିଜ ହାତରେ ଭକ୍ତମାନଙ୍କୁ ପ୍ରସାଦ ଦେବାର ସୁଯୋଗ ଯେଉଁ ମିଳିଥିଲା, ତେଣୁ ମୋ ପାଇଁ ଏହା ମଧ୍ୟ ଗୋଟିଏ ଭଲ ଅନୁଭୂତି। ଆପଣମାନେ ଦେଖୁଛନ୍ତି, ଏଠାରେ ସମସ୍ତେ ମିଶିକି କାମ କରୁଛନ୍ତି। କେହି ପ୍ଲେଟ୍ ଦେଉଛନ୍ତି, କେହି ପୋଲାଉ ଦେଉଛନ୍ତି, କେହି ତରକାରୀ ଦେଉଛନ୍ତି, ଆଉ କେହି ଭକ୍ତମାନଙ୍କୁ ବସିବା ପାଇଁ ଜାଗା ଦେଖାଉଛନ୍ତି। ଏଇଠି ଗୋଟେ ଛୋଟ ସାପଟା କୁଆଡ଼ୁ ପଳେଇ ଆସିଥିଲା। ତାକୁ କିଛି କ୍ଷତି ନ କରି ଆମେ ତା ଜାଗାକୁ ପଠେଇ ଦେଇଥିଲୁ। ସମସ୍ତେ ନିଜ ନିଜ କାମରେ ଲାଗିଛନ୍ତି। ଆରମ୍ଭରେ କାମଟା ଟିକେ ଧୀରେ ଧୀରେ ଚାଲୁଥିଲା, କିନ୍ତୁ ସନ୍ଧ୍ୟା ହେବା ସହିତ ଭକ୍ତମାନଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାକୁ ଲାଗିଲା। ତାପରେ ଏଠାରେ ଟିକେ ଭିଡ଼ ମଧ୍ୟ ହୋଇଯାଇଥିଲା। ଜଣେ ପରେ ଜଣେ ଆସୁଛନ୍ତି, ପ୍ଲେଟ୍ ନେଉଛନ୍ତି ଆଉ ଆମେ ପ୍ରସାଦ ଦେଉଥିଲୁ। ଏବେ ଆପଣମାନେ ଦେଖିପାରୁଛନ୍ତି, ସନ୍ଧ୍ୟା ହେବା ପରେ ଏଠାରେ କେମିତି ଭିଡ଼ ବଢ଼ିଗଲାଣି। କିଛି ସମୟ ପୂର୍ବରୁ ଯେଉଁଠି ଅଳ୍ପ ଲୋକ ଥିଲେ, ଏବେ ସେଇଠି ବହୁତ ଲୋକ ଆସିଛନ୍ତି। ଏହି ସମୟରେ ସମସ୍ତେ ଟିକେ ବ୍ୟସ୍ତ ହୋଇଗଲେ, କିନ୍ତୁ ସମସ୍ତେ ମିଶିକି କାମ କରୁଥିବାରୁ କୌଣସି ଅସୁବିଧା ହେଉନଥିଲା। ଭକ୍ତମାନେ ମଧ୍ୟ ଶାନ୍ତିରେ ଆସୁଛନ୍ତି ଏବଂ ପ୍ରସାଦ ନେଇ ଯାଉଛନ୍ତି। ମୋତେ ସବୁଠାରୁ ଭଲ ଲାଗିଲା ଯେ ଏଠାରେ ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଆସି ପ୍ରସାଦ ଗ୍ରହଣ କରୁଥିଲେ। କିଛି ଲୋକ ଏଠାରେ ବସି ଖାଉଛନ୍ତି, ଆଉ କିଛି ଲୋକ ପ୍ରସାଦ ନେଇ ଆଗକୁ ମଧ୍ୟ ଯାଉଛନ୍ତି। ଏହି ସମୟରେ ରାସ୍ତାରେ ମଧ୍ୟ ଯାତାୟାତ ଚାଲିଛି, ତା ସାଙ୍ଗରେ ଭକ୍ତମାନଙ୍କ ଯିବା ଆସିବା ମଧ୍ୟ ଚାଲିଛି। ଏଭଳି କାର୍ଯ୍ୟକ୍ରମରେ ଗୋଟିଏ ଜିନିଷ ମୋତେ ବହୁତ ଭଲ ଲାଗେ, ତାହା ହେଉଛି ସମସ୍ତେ ମିଶିକି କାମ କରିବା। କେହି କାହାକୁ ଚିହ୍ନିଛନ୍ତି, କେହି କାହାକୁ ଚିହ୍ନି ନାହାନ୍ତି, କିନ୍ତୁ କାମ ସମୟରେ ସମସ୍ତେ ମିଶିକି ସାହାଯ୍ୟ କରୁଛନ୍ତି। ଜଣଙ୍କର କାମ ଟିକେ କମିଲେ ସେ ଅନ୍ୟ ଜଣକୁ ସାହାଯ୍ୟ କରୁଛନ୍ତି। ଏହିଭଳି ଭାବରେ ଆଜିର ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମଟି ଭଲ ଭାବରେ ଚାଲିଲା। ମୁଁ ଯେତେବେଳେ ପ୍ରସାଦ ବାଣ୍ଟୁଥିଲି, ସେତେବେଳେ ଅନେକ ଭକ୍ତ ହସିକି ପ୍ରସାଦ ନେଉଥିଲେ ଏବଂ ଧନ୍ୟବାଦ ମଧ୍ୟ ଦେଉଥିଲେ। ସେଇ ଜିନିଷଟା ମୋତେ ବହୁତ ଭଲ ଲାଗୁଥିଲା, କାରଣ ଆମେ ଯେତେବେଳେ କାହାକୁ ଟିକେ ସାହାଯ୍ୟ କରୁ ଏବଂ ସାମ୍ନାର ଲୋକ ମୁହଁରେ ଖୁସି ଦେଖିବାକୁ ମିଳେ, ସେତେବେଳେ ନିଜକୁ ମଧ୍ୟ ଭଲ ଲାଗେ। ଆଜିର ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ମୋତେ ସେଇଭଳି ଏକ ଅନୁଭୂତି ମିଳିଥିଲା। ସନ୍ଧ୍ୟା ବଢ଼ିବା ସହିତ ଭକ୍ତମାନଙ୍କ ଭିଡ଼ ମଧ୍ୟ ଆହୁରି ବଢ଼ୁଥିଲା। ଆମେ ମଧ୍ୟ ସେହି ଅନୁସାରେ ମଧ୍ୟ ପ୍ରସାଦ ବାଣ୍ଟିବାରେ ଲାଗି ରହିଥିଲୁ। କେତେ ସମୟ ବିତିଗଲା ଜଣାପଡ଼ିଲାନି। ଏମିତି କରୁ କରୁ ପ୍ରାୟ 8:30 ହେଇଗଲା। ତାପରେ ଧୀରେ ଧୀରେ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମଟି ଶେଷ ହେଲା। ପ୍ରାୟ 4.5 ଘଣ୍ଟା ଧରି ଏଠାରେ ଆମେ ପ୍ରସାଦ ବଣ୍ଟନ କାର୍ଯ୍ୟରେ ସମସ୍ତେ ବ୍ୟସ୍ତ ଥିଲୁ। ଆଜି ଦିନଟା ପାଇଁ ମଧ୍ୟ ମୋତେ ଟିକେ ଅଲଗା ଲାଗିଲା, କାରଣ ମୁଁ ମଧ୍ୟ ଏହି ସେବା କାର୍ଯ୍ୟରେ ଟିକେ ହେଲେ ବି ସାହାଯ୍ୟ କରିପାରିଲି। ସେଥିପାଇଁ ମୋତେ ସତରେ ବହୁତ ଖୁସି ଲାଗିଲା। ଆଉ ଯେଉଁମାନେ ଆଜିର ଏହି କାର୍ଯ୍ୟକ୍ରମରେ ସାହାଯ୍ୟ କରିଛନ୍ତି, ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏହିଭଳି ସେବା କାର୍ଯ୍ୟ ଆଗକୁ ମଧ୍ୟ ଚାଲି ରହୁ ଆଉ ଅଧିକରୁ ଅଧିକ ଲୋକ ଏଥିରେ ସାମିଲ ହୁଅନ୍ତୁ, ଏହା ହିଁ ମୋର ଇଚ୍ଛା। ତେବେ ବନ୍ଧୁମାନେ, ଆଜିର ଭିଡ଼ିଓରେ ଏତିକି ହିଁ ଅଛି। ଆପଣମାନେ ଆଜିର ଏହି ଛୋଟିଆ ସେବା କାର୍ଯ୍ୟକ୍ରମର ଭିଡ଼ିଓଟା ଦେଖିଲେ। ଆପଣଙ୍କୁ ଯଦି ଏଇ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କ ସାଙ୍ଗସାଥି ଏବଂ ପରିବାର ଲୋକଙ୍କ ସହିତ ମଧ୍ୟ ଭିଡ଼ିଓଟି ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ହର ହର ମହାଦେବ, ବୋଲ ବମ୍।